ଦେଖନ୍ତୁ, କଥାରେ ଅଛି, ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟରେ ଏବଂ ଯେଉଁ ଦେଶରେ କଳା ସାହିତ୍ୟ ବା ଲୋକ ସାହିତ୍ୟ, ଲୋକକଳା ଯେତେ ବିକଶିତ, ଯେତେ ସମୃଦ୍ଧ, ସେ ଦେଶ ସେତେ ଉନ୍ନତ, ବିକଶିତ, ଚର୍ଚ୍ଚିତ, କଥିତ ଏବଂ ବର୍ଣ୍ଣିତ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଦକ୍ଷିଣ ଓଡ଼ିଶାର ଏଇଭଳିଆ ଅଞ୍ଚଳରେ କରାଯାଇଛି, ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଏ କଳାକୁ କେମିତି ବଞ୍ଚାଇ ରଖିବା, କଳାମାନଙ୍କୁ କେମିତି, କଳାକାରମାନଙ୍କୁ କେମିତି ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିବା। ମୁଁ ଭାବୁଛି, ମୋର ଆଶା ଏବଂ ବିଶ୍ୱାସ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଳାକାର ମାନେ ବଞ୍ଚି ରହିବେ, ଆମର କଳା ମଧ୍ୟ ସମୃଦ୍ଧଶାଳୀ ହୋଇପାରିବ ଏବଂ ତାଙ୍କର ଜୀବିକା ମଧ୍ୟ ବଞ୍ଚି ରହିବ। ମୁଁ ଅନୁରୋଧ କରୁଛି ଆମ ସମାଜକୁ ଏବଂ ଏହି ଦକ୍ଷିଣ ଓଡ଼ିଶା ସାହିତ୍ୟ ସଂଗଠନକୁ, ସେମାନେ ଏହି କାର୍ଯ୍ୟକ୍ରମ ମଝିରେ ମଝିରେ କଲେ କଳାକାରମାନେ କେବଳ ଉତ୍ସାହିତ ହେବେ ତାହା ନୁହେଁ, ଆମର କଳା ମଧ୍ୟ ବଞ୍ଚି ରହିବ। ଆମର ଆଗାମୀ ପିଢ଼ିର ଯୁବପିଢ଼ି ଏବଂ ପିଲାମାନେ ମଧ୍ୟ ଏଥିରେ ଅନୁପ୍ରାଣିତ ହେବେ। ତେଣୁ ଏହି କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ପ୍ରଶଂସନୀୟ, ଉଲ୍ଲେଖନୀୟ, ସ୍ମରଣୀୟ, ସ୍ପୃହଣୀୟ, କରଣୀୟ ଏବଂ ଅନୁକରଣୀୟ। ସରକାରଙ୍କୁ କଣ କହିବେ? ସରକାର କିଭଳି ଆଉ କଣ କରିବା ଦରକାର କଳାକାର ମାନଙ୍କୁ? ନାଇଁ, ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଆମେ ଏଇ ସଂସଦ ତରଫରୁ ସରକାରକୁ ମଧ୍ୟ ଆମେ ଅବଗତ କରାଇ ପାରିବା। ଏ କଳାକାର ଏବଂ କଳା କେମିତି ବଞ୍ଚି ରହିବ, ତାଙ୍କୁ ଆମେ ଜଣାଇବା ଉଚିତ। ମୁଁ ଭାବୁଛି ସରକାର ସବୁଥିରେ ପଦକ୍ଷେପ ନେଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆନୁକୂଲ୍ୟରେ ଆଜି ବରିଡ଼ାଠାରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗ୍ରାମରୁ କଳାକାରମାନଙ୍କୁ ନେଇ ଗୋଟେ ମହାସମ୍ମିଳନୀ ହେଇଛି। ଏଥିରେ ବିଭିନ୍ନ ପଞ୍ଚାୟତରୁ ଏବଂ ଦୂର ଦୂରରୁ କଳାକାରମାନେ ଆଜି ପହଞ୍ଚିଛନ୍ତି। ଦେଖନ୍ତୁ, ଏହା ଗୋଟିଏ ବଡ଼ ପ୍ରଚେଷ୍ଟା, କାହିଁକି ନା ଦିନକୁ ଦିନ ସମାଜ ଭିତରେ ଯେଉଁ କଳା ଓ ସଂସ୍କୃତି ରହିଛି, ତା ପ୍ରତି ଲୋକଙ୍କର ଆଗ୍ରହ କମି ଆସିଲାଣି। ଯଦ୍ୱାରା ଏ ଭଞ୍ଜ ମାଟି, ଏ ବଳଦେବଙ୍କର ମାଟିରେ ଯେଉଁ କଳା ଓ ସଂସ୍କୃତିର ମହକ ଥିଲା, ତାହା ବର୍ତ୍ତମାନ ମଳିନ ପଡ଼ିବାକୁ ଯାଉଛି। ଆଜି ଆମର ଯେଉଁ ସାହିତ୍ୟକାରମାନେ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ତାକୁ କେମିତି ଆଗାମୀ ଦିନରେ ବଞ୍ଚେଇ ରଖିବା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ଆଗ୍ରହକୁ ବଢ଼ାଇବା, ତାକୁ ପାଥେୟ କରି ଏହି ସମ୍ମିଳନୀ ହେଇଥିଲା। ଯାହା ହଉ, ଖୁସି ଲାଗିଲା। ଆଜି ବି କଳା ବଞ୍ଚିଛି, ଆଗାମୀ ଦିନରେ ମଧ୍ୟ ରହିବ। ତାକୁ ଆମେ ସମସ୍ତେ ମିଶି ଆଗ୍ରହ ସହିତ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବେ ଏ କଳା ଓ ସଂସ୍କୃତି ବଞ୍ଚି ରହିବ।